କୁଆଡ଼େ ଗଲ? ଶୀଘ୍ର ଆସ, ବୁଢ଼ା ଆସିବା ପୂର୍ବରୁ କାମ ଛାଡ଼ିଦେବା ନା। ଆଉ କ'ଣ ଗଲା କୁଆଡ଼େ? ଆସ ଆସ। ମୋତେ ଭାଇ ଡର ମାରୁଛି, କାଳେ ଯଦି ମୋ ବାପା ଚାଲି ଆସିବେ ମୁଁ ଏଇନା କ'ଣ କରିବି? ଆଉ ନା ପପା, ଘୋଡ଼ା ଡିମ୍ବଟା କରିବ ଅନାନି, ବୁଢ଼ା ଆସିବ ଆମକୁ ଆଶୀର୍ବାଦ ଦେଇକିରି ଯିବ। ତମେ ସୁନା ରୂପା ଟଙ୍କା ସବୁ ନେଇଯାଇଛ ତ, ମୋତେ କ'ଣ ଏତେ ବକି ବୋଲି ଭାବୁଛ ନା କ'ଣ? ବାପା କାଲି ରାତିରେ ଖାଇକି ଶୋଇଥିଲା, ମୁଁ ସବୁ ତକ ସୁନା ଗହଣା ଭିତରେ ପୁରେଇକି ଆସିଛି ଘର। ଧନା ପରୀକ୍ଷା ହବା ନ ଦେ। ହଉ ହଉ, ଗୋଟେ କାମ କରିବା, ନେ ତୋର ଗୋଟେ ମାଳ, ମୋର ଗୋଟେ ମାଳ, ତୁ ମୋ ବେକରେ ଗଳା, ମୁଁ ତୋ ବେକରେ ଗଳି। ଦେଖ ନା ଦେଖ, ତୁ ମୋ କନିଆ, ମୁଁ ତୋ ବର। ଏଇଠି ଦଣ୍ଡ ବତାଉନୁ। ବାପା ଆଇଲାନି କାଇଁ? ରହ, ଷଣ୍ଡ ଅଛି, ତୁ କାଇଁ କେମିତି ବ୍ୟସ୍ତ ହଉଛୁ? ଶୁଣୁ, ମୁଣ୍ଡରେ ଓଢ଼ଣ୍ଡା ପକେଇ ଦେ, ମୋ ପଛପଟେ ଠିଆ ହବୁ। ହଁ, ବୁଢ଼ା ଆଇଲେ ତାପରେ ଦେଖିବା ନି। ଆ ପଣିଆ ବୁଲି ପଡ଼, ଆଟା ଦେ, ଆଟା ଦେ। ଚବିଶ ଘଣ୍ଟା ଭିତରେ ଯଦି ମୋ ଝିଅ ଆସି ମୋ ପାଖରେ ନ ପହଞ୍ଚିଲା, ଏସ୍ପି ଡିଏସ୍ପି କଲେକ୍ଟର କାହାରିକି ଗୋଟି ଗୋଟି ଛାଡ଼ିବିନି। ଦରକାର ପଡ଼ିଲେ ହୋମ୍ ମିନିଷ୍ଟ୍ରି ପର୍ଯ୍ୟନ୍ତ କଥା ଦେବି, ଶଳା ବିଧାନସଭାରେ ପକେଇକିରି ଆସେମ୍ବଲିକି ହଲସ୍ତଲ କରିଦେବି, ହୁଲୁସ୍ତୁଲ କରିଦେବି, କାହାରିକି ଛାଡ଼ିବିନି। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। କଣ ହେଇଛି? ଆପଣ ଏମିତି ଟେନସନ ଥିଲା ବୋଲି ଜଣାପଡ଼ୁଛି। ମୋ ମୁଣ୍ଡ କାମ କରୁନିରେ, ମୋ ଝିଅ ରମା ଗଲା କୁଆଡ଼େ? ଆପଣଙ୍କ ଝିଅ ରାମ୍ବା? ହଁ, ସେଇ ରାମ୍ବା। ରାମ୍ବା କୁଆଡ଼େ ଗଲା? କୁଆଡ଼େ ଗଲା? ହଁ, ଏଇ ବାପାରେ କାଲି ରାତିରେ ଆମେ ବାପ ଝିଅ ସାଙ୍ଗ ହେଇ ଖାଇପିଇ ସାରି ଶୋଇଲୁ, ଦାଣ୍ଡ କୁଆଡ଼ ବାରି କୁଆଡ଼ ସବୁ ଦିଆଗଲା। ମୁଁ ସକାଳୁ ଉଠି ଦେଖିଲା ବେଳକୁ ମୋ ଝିଅ ରମା ନାଇଁ, ଇରେ ସେଣେ ହାଟାତ ଦେଖିଲା ବେଳକୁ ଦିନି ଜମଟା କିଛି ନାହିଁ, ଶୁଣ ରୂପା ଟଙ୍କା ପଇସା ହାଟାତରେ ପୁରେଇ ନେଇ ପଳେଇ ଯାଇଛି। ହାଇରେ ବି ଦାତା, ତୁ ଏକ କଷ୍ଟ ଦେଲୁ ମତେ, କି ଏ ଗରମ କ୍ଷୀର ପିଆଇ ଦବ ମୋ ଭାଇ। ହେଇରେ ଶଳା, କଣ ମଉସାରୁ ଭାଇ ଡାକିଲୁଣି? ନା ଡାକିଲି କଣ, ମୋ ବଡ଼ ଭାଇ ଯୋଉ ଡେଥ ହେଇଗଲେନି କି ହାତୀ? ହଁ, ଚାଲିଗଲା, ଚାଲିଗଲେ। ଆପଣ ଠିକ ମୋ ବଡ଼ ଭାଇଙ୍କ ଭଳି ଦେଖାଯାଉଛି। କଣ ହାତୀ? ହଁ, ତେଣୁ ମୁଁ ସେଇଟାକୁ କ'ଣ କଲି ଜାଣିଛନ୍ତି ତ, ମାନେ ଭାଇ କିଏ ବାପା କିଏ, ମୁଁ ଆପଣଙ୍କୁ ଭାଇ କରିଦେଲି ଆଉ। ଆରେ ହେ, ତୋ ବୁଦ୍ଧିକୁ ଷଣ୍ଢାବ, ମାନିବାକୁ ପଡ଼ିବ ଆଉ। ମୁଁ ବି ଭାରି ଖୁସି, ଭାଇଟା କି ସଳା ବୟସ ମୋର କମେଇ ଦେଲୁ ଆଉ। ତୋ ପଛରେ କିଏ ଠିଆ ହେଇଛି କିରେ? ସିଏ ମୋ ନୂଆ ବୋଉ। ନୂଆ ବୋଉ? ଭାଉଜ, ଭାଉଜ। ଭାଉଜ? ଭାଉଜ ତୋ ପଛରେ କ'ଣ ଚାକି ହେଇଛି? ଗାଁ ଲୋକ କହିଲେ ଭାଇ ମରିଗଲା ପରେ ଆଉ କ'ଣ କରିବ ତୋ ନୂଆ ବୋଉ, ତୁ ତାକୁ ବାହା ହେଇ ପଡ଼, ମୁଁ ବାହା ହେଇ ପଡ଼ିଲି ଆଉ। ସତରେ ବାହା ହେଇ ପଡ଼ିଲୁଣୁ? ହଉ ହେଲା, ମୁଁ ବାପା ଟିକେ ତରତର ଅଛି, ମୋ ଝିଅକୁ ମୁଁ ଖୋଜୁଛି, ଆଉ ମୋ ଘର ତ ଏକାଠି ହେଇଗଲା କେହି ନାହାନ୍ତି। ତୁ ଇଏ ହେ, ମୁଁ ପଳେଇବି କ'ଣ? ତୁ ବା ତାକୁ ବାହା ହେଇଛୁ, ତୋର ତ ଆଉ ଭାଉଜ ନୁହଁ, ତୋ ସ୍ତ୍ରୀ ମାନେ ମୋର କ'ଣ ସାନ ବୋହୂ, ପ୍ରଥମ ଥର ଦେଖିଲି, ଦେଖିଲେ କ'ଣ ମୁହଁ ଚାହିଁ ଦିଅନ୍ତି ନା ନାଇଁ? ଟଙ୍କା ଦବ ଆଉ। ଟଙ୍କା କ'ଣ, ତୁ ତ ଜାଣିଛୁ ମୋରଟା ବଡ଼ ଡିଫେକ୍ଟ ଆଉ, ଯେତେବେଳେ ଖୋଜିବୁ ମୋ ପାଖରେ ଚେଞ୍ଜ ନାହିଁ ଆଉ। ସେଇଆକୁ ଧରିବ, ରହି ତୋ ବେଳା ଅଛି, କେତେ ଟଙ୍କା ଦଉନା, ଦିଅ ସେମିତି କ'ଣ ଦିଅ, କ'ଣ ପେଲି ତମେ ଦଉନ, ପକଉ ନାଇ। ହଁ, 20 ଟଙ୍କା ଆଧିରେ କ'ଣ ଗୁଟୁକା ଖାଇବୁ? ସେତିକି ରଖେ, ତୋ ବେଳା ଭଲ ନଥିଲା। ହଉ ବାପା, ତୁ ଗୋଟେ କାମ କର, କହୁନା, ତୁ ମୋର ବହୁ ଉପକାର କରିଛୁ, ମୋ ଝିଅ ତ କୁଆଡ଼େ ଚାଲିଗଲା, ମୁଁ ଯାଉ ତାକୁ ଖୋଜିବାକୁ, ମୋ ଘର ଫାଙ୍କା ପଡ଼ିଗଲା, ତୋର ଯେତେବେଳେ ଇଚ୍ଛା ହବ ମୋ ଘରକୁ ଆସିବୁ ହେଲା, ଏକା ଅଛି ଟିକେ ଆସିବୁ, ସାନ୍ତନା ଦବୁ, ଯାଉଛି ବାପା। ହଁ, ଯାଉ ଯାଉ। ବୁଢ଼ାକୁ କେମିତି ବୋକା ବନେଇଦେଲି ଦେଖିଲୁ ତ, ତମ ବୁଦ୍ଧିକି ମାନିବାକୁ ପଡ଼ିବ। ଆମେ ଏଇ ଟଙ୍କା ପଇସା ନେଇକିରି ପଳେଇ ଯିବା ଦୀଘା ଆଉ, ଚାଲ ଜଲ୍ଦି ଜଲ୍ଦି ପଳେଇ ଯିବା। ହଁ, ଦୀଘା ପଳେଇବା। ଏଇ ତ ଭାଉଜ ନୂଆ ଆଉ, ଇରେ ଚଣ୍ଡାଳ, ଇରେ ତତେ ମୁଁ ଗୋଟା ଭଲ ପିଲା ଭାବିଥିଲି, ମୋ ଘରକୁ ଆଇଲୁ, ସମ୍ପର୍କ ବାନ୍ଧିଲୁ, ମୋ ହାଣ୍ଡି ଶାଳା ଭିତରେ ପଚିକିରି ହାଣ୍ଡି ଶାଳା ମାରା କଲୁ, ମାରା ଶଳା କ୍ଷୀର ଖାଇଲୁ, ଶେଷକୁ ମୁଁ ମୋ ଗୁହାଳୁ କ'ଣ ଗାଈ ଫିଟେଇ ନେଇ ପଳେଇକି ଗୁହାଳୁଣି ଅନେଇଲୁ, ତ ବେକ ସଣ୍ଡାକୁ ମୋଡ଼ିବି ରେ ଶଳା ମା ରମ୍ଭା, ଶଳା ବାହାରେ ମୋର କେତେ ପ୍ରେଷ୍ଟିଜ, ଶେଷରେ ତୁ ବି ମୋ ମୁହଁରେ ଚୁନ କଳା ବୋଳିଲୁ। ହେ ବାପା, କ'ଣ ଆଉ କରିଥାନ୍ତି, ଏତେ ବୟସ ହେଲାଣି, ତମେ ତ ମୋ ପାଇଁ କୋଉଠି ପ୍ରସ୍ତାବ ଠିକ କଲଣି, ଶେଷରେ ମୋ ମନଲାଖି ବର ମୁଁ ବାଛିନି। ହଁ, ଗୋଟା ମନଲାଖି ବର ପାଇଛୁ, ଶଳା ଦୁର୍ବଳରୁ ପେଲି ହଉଛି, ଚାଲିଲେ ଗୋଡ଼ ବାଜୁଛି, ଇଏ ଲାଷ୍ଟିଂ କରିବ? ମତେ କାଇଁ ସନ୍ଦେହ ଆଇଲାଣି, ଶଳା ଚଉଠି ପୂର୍ବରୁ ଇଏ ମରିବ। କୁଛ ନାଇଁ ହଗା। ହଁ, ତୁ ଲିଷ୍ଟିଂ କରିବୁନୁ, ଆମେ ଆଗରୁ ଟ୍ରାଏଲ କରି ନେଇଛୁ। ମାନେ
माने ज्योतिष कहते जो झीर सतर घईता मरिकी अठर प्रस्ताव लगि से बाहर मोर कि असुविधा हेनी तुम तो जान मोर सतर कन्या मरी जा अठर को पड़ी असुविधा राजी तुम्हें मोर आर एक मात्र झी ये आज ठारे धन संपत्ति सब मोर नुह सब तम आनंद पूरा ताली मारिकी जा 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 आस आस आस।